ହୃଦୟରୁ କାନ୍ଦୁଥିଲି ହେଲେ ଉପରକୁ ହସୁଥିଲି। କାହିଁକି କେଜାଣି ତାଙ୍କୁ ଭଲ ଯେ ପାଇଲି। ସିଏ ମୋତେ ଟିକେ ଆଡ଼ ଆଖିରେ ଚାହିଁଲେନି, ଆଉ ମୁଁ ତାଙ୍କ ନାଁରେ ମୋର ପୁରା ଜୀବନ କରିଦେଲି, ମୋ ଜୀବନ କରିଦେଲି। ବାହାରର ସୁନ୍ଦରତାକୁ ଦେଖିଲା ହୃଦୟର ପ୍ରେମକୁ ନୁହେଁ, ରାତିର ଅନ୍ଧାରକୁ ଦେଖିଲା ଆକାଶର ଜହ୍ନକୁ ନୁହେଁ। ବାହାରର ସୁନ୍ଦରତାକୁ ଦେଖିଲା ହୃଦୟର ପ୍ରେମକୁ ନୁହେଁ, ରାତିର ଅନ୍ଧାରକୁ ଦେଖିଲା ଆକାଶର ଜହ୍ନକୁ ନୁହେଁ। ପଥରର ସିନା ହୃଦୟ ନଥାଏ, ମୋ ହୃଦୟକୁ ପଥର ଭାବିଲା। କୋମଳ ଗୋଟିଏ ହୃଦୟ ନୁହେଁ। ବିତି ଯାଇଥିବା ସମୟକୁ ଫେରି ପାଇବାନି, ଶୁଖି ଯାଇଥିବା ଫୁଲକୁ ପୁଣି ଫୁଟେଇ ପାରିବାନି। ବିତି ଯାଇଥିବା ସମୟକୁ ଫେରି ପାଇବାନି, ଶୁଖି ଯାଇଥିବା ଫୁଲକୁ ପୁଣି ଫୁଟେଇ ପାରିବାନି। ବେଳେବେଳେ ଲାଗେ ତୁମେ ମୋତେ ଭୁଲିଗଲ, ହେଲେ ହୃଦୟ କହେ ତୁମେ ମୋତେ ଭୁଲି ପାରିବନି।